ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ଡବଲ ଇଞ୍ଜିନ୍ ସରକାର ଏ ଡବଲ ବ୍ୟଥା ଦେଉଛନ୍ତି, ଡବଲ ଯନ୍ତ୍ରଣା ଦେଉଛନ୍ତି ଏବଂ ଡବଲ ଅବହେଳା କରୁଛନ୍ତି ଓଡ଼ିଶାକୁ। ଡବଲ ଇଞ୍ଜିନ୍ ସରକାରଙ୍କର ବଡ଼ ଇଞ୍ଜିନ୍ ଦିଲ୍ଲୀରେ, ସାନ ଇଞ୍ଜିନ୍ ଓଡ଼ିଶାରେ। କହିଥିଲେ ଓଡ଼ିଶାକୁ ଏକ ନମ୍ବର କରିବୁ ବିଭିନ୍ନ କ୍ଷେତ୍ରରେ। ଯେତେ ସବୁ ନେଗେଟିଭ କ୍ଷେତ୍ରରେ ଏକ ନମ୍ବର ହେଇଛି ଏବଂ ଓଡ଼ିଶା ଯେଉଁ କ୍ଷେତ୍ରରେ ଆଗେଇବା କଥା, ବିଶେଷ କରି ପଞ୍ଚାୟତରାଜ ବିଭାଗ, ଯେଉଁଠି 80% ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି ଏବଂ ସେଇ ଗ୍ରାମାଞ୍ଚଳର ଉନ୍ନତି କଥା ଯେତେବେଳେ ଆସେ, ସେଥିରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଧୋକା ଦେଉଛି। ଡବଲ ଇଞ୍ଜିନ୍ର ଦିଲ୍ଲୀ ସରକାର, ବଡ଼ ଇଞ୍ଜିନ୍ ଧୋକା ଦେଉଛି। ସେ ସମ୍ପର୍କରେ ଆଜି ଆମେ ବିଶେଷ ଭାବରେ ଆଲୋଚନା କରିବା। ଏବଂ ଆପଣମାନେ ଜାଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ 2-3 ଦିନ ପରେ ଓଡ଼ିଶା ଗସ୍ତରେ ଆସିବେ। କ'ଣ ସେ ଭେଟି ଦେବେ, କ'ଣ ଭେଟି ଦେଇଛନ୍ତି ଓଡ଼ିଶାକୁ? ଆମେ ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଜଣାପଡ଼ିବ କ'ଣ ସେ ଓଡ଼ିଶାକୁ ଦେଉଛନ୍ତି। ଏଠି ଆସିବା ଆମେ ଯେ ଯେଉଁ 16th finance commission, ଷୋଡ଼ଶ ଅର୍ଥ କମିଶନ ଯେଉଁ ସୁପାରିଶ କରିଛନ୍ତି, ଯାହା ଲାଗୁ ହେବାକୁ ଯାଉଛି। 15th finance commissioner ଅବଧି ସରୁଛି, 16th finance commissioner ଅବଧି ଆରମ୍ଭ ହେବ। ଏ ପରିପ୍ରେକ୍ଷୀରେ ଗୋଟେ ଖବର ଆସିଛି, ଯାହା ଆକଳନ ଆସିଛି, ସେଥିରେ ଆପଣ ଦେଖିବେ 0.11% ଗତ ଥର ଅପେକ୍ଷା କଟିବ। ଏ କ୍ରମାଗତ ଭାବରେ କଟି ଆସୁଛି। ଯେବେଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସରକାର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଭାରତବର୍ଷରେ ଚାଲିଛି, ସେବେଠାରୁ ଫାଇନାନ୍ସ କମିଶନ ରେକମେଣ୍ଡେସନରେ ଆମର ଅର୍ଥ ବରାଦ କମୁଛି। ତାର ଉଦାହରଣ ହେଉଛି 14th finance commission 2015ରୁ 2020, ସେଠି ସେ ଆମକୁ 4.64% ଦେଉଥିଲେ। 4.64%, 4.64% ଦେଉଥିଲେ। ଯେତେବେଳେ 15th finance commission ଆସିଲା, ଯେଉଁଟା 2020ରୁ 2025 26, ସେତେବେଳେ ଆପଣ କମିଲା 4.53%। ଅର୍ଥାତ୍ 4.64%ରୁ 4.53% କମିଲା, ଅର୍ଥାତ୍ 0.11% କମିଲା। ଏବେ ଆରମ୍ଭ ହେଲା ପ୍ରପୋଜ 16th finance commission, ଯେଉଁ ପ୍ରସ୍ତାବିତ 16th finance commission 26 ମସିହାରେ ଲାଗୁ ହେବ, 26-27 ପରଠୁ ଲାଗୁ ହେବ। ସେଥିରେ 2026ରୁ 2031 ପର୍ଯ୍ୟନ୍ତ ସେଥିରେ ସେ କ'ଣ କଲେ? 4.42% ଦେଲେ। ମୁଁ ଆଉ ଥରେ ରିପିଟ୍ କରିଦେଉଛି। 15th finance commission 15ରୁ 20 ମସିହା ଭିତରେ ଯେତେବେଳେ 4.64% ଦେଲେ, 20ରୁ 26 ମସିହା ଭିତରେ 15th finance commission ତାକୁ 4.53%କୁ ଆଣିଲେ। ବର୍ତ୍ତମାନ 4.42%କୁ ଆଣିଲେ, ଅର୍ଥାତ୍ 0.11% କରି କାଟୁଛନ୍ତି। ଇଏ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ଭାରତୀୟ ଜନତା ପାର୍ଟି ଦିଲ୍ଲୀ ବଡ଼ ଇଞ୍ଜିନ୍ ସରକାରର ଓଡ଼ିଶା ପ୍ରତି ଗଭୀର ସମବେଦନା, ସମର୍ଥନ, ସାହାଯ୍ୟ, ସହଯୋଗ। ତାକୁ ବାହାବା ଦେବା ଦରକାର, ବାହାରେ ସରକାର କହିବା ଦରକାର। ଏ କଥା କହିବାର କାରଣ ହେଉଛି, ଏ କଥା ହେଲା କାହିଁକି, ଏ କଥା ହେବାର କାରଣଟା ଆପଣମାନେ ଜାଣିବା ଦରକାର। ସେମାନେ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ଅବଶ୍ୟ ଯେଉଁ ରାଜ୍ୟରେ ନିର୍ବାଚନ ହେଉଛି, ସେଇଠି ଭାଷଣ ଦେଉଛନ୍ତି, ତମ ରାଜ୍ୟକୁ ଆମେ ଏକ ନମ୍ବର କରିବୁ। ତାହେଲେ ଗୁଜୁରାଟ କେତେ ନମ୍ବର ରହିବ? ତାଙ୍କ ଉତ୍ତରପ୍ରଦେଶ କେତେ ନମ୍ବର ରହିବ? ଯେଉଁ ରାଜ୍ୟକୁ ଗଲେ ଏକ ନମ୍ବର କରିବୁ। ଓଡ଼ିଶାକୁ ମଧ୍ୟ ଏକ ନମ୍ବର କରିବାକୁ ସେମାନେ ଅର୍ଥ କାଟୁଛନ୍ତି। ଅର୍ଥ କାଟିବାରେ ଏକ ନମ୍ବର କରିଛନ୍ତି। ଆପଣ ପଞ୍ଚାୟତକୁ ଯେଉଁ ଗୋଟିଏ ଡିପାର୍ଟମେଣ୍ଟ ବିଷୟରେ ଆଲୋଚନା କରିବେ, ଆସନ୍ତାକୁ ଅନ୍ୟ ଡିପାର୍ଟମେଣ୍ଟ ବିଷୟରେ ଆଲୋଚନା କରିବା। ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ କେନ୍ଦ୍ରୀୟ ଅନୁଦାନ ମିଳିବା କଥା, ଆପଣ ଦେଖିବେ 2026-27 ଆର୍ଥିକ ବର୍ଷରେ ଗତ ବର୍ଷ ତୁଳନାରେ 529 କୋଟି ଟଙ୍କା କମିବ। ଏ ଯେଉଁ 16th finance commissioner ବ୍ୟୟ ବରାଦରେ 529 କୋଟି ଟଙ୍କା କମିବ। ଆମର ପଞ୍ଚାୟତ ସଂଖ୍ୟା କେତେ? 6794। ତେଣୁକରି ଗତ 25-26ରେ ଆମେ 1250 କୋଟି ଟଙ୍କା ପାଇଥିଲେ, ତାହା ବର୍ତ୍ତମାନ କମିବାକୁ ଯାଉଛି। ଆମକୁ 1250 କୋଟି ଟଙ୍କା ଗତ ଆର୍ଥିକ ବର୍ଷରେ ପାଇଥିଲା ବେଳେ ବର୍ତ୍ତମାନ 721 କୋଟି ଟଙ୍କା ଆମେ ପାଇବା, ଅର୍ଥାତ୍ 529 କୋଟି ଟଙ୍କା କମିବ। ତେଣୁକରି କେନ୍ଦ୍ରୀୟ ଅର୍ଥ କମିଶନ ଯେଉଁ ଫର୍ମୁଲା ଆପଣେଇଛନ୍ତି, ସେଥିରେ ପାଣ୍ଠି କମିବ ଏବଂ ପଞ୍ଚାୟତ ମାନେ କେତେ ପଇସା ପାଇବେ, ତାର ଗୋଟେ ଗାଇଡଲାଇନ ମଧ୍ୟ ସେ ଦେଇଛନ୍ତି। ଗାଇଡଲାଇନ ମୁତାବକ 5000 ଲୋକ ସଂଖ୍ୟା ବିଶିଷ୍ଟ ପଞ୍ଚାୟତକୁ 9,62,630 ଟଙ୍କା ଦେବେ ଏବଂ 5000ରୁ 7500 ଜନସଂଖ୍ୟା ବିଶିଷ୍ଟ ପଞ୍ଚାୟତକୁ ସେମାନେ 11,55,000 ଟଙ୍କା ଦେବେ। 7501ରୁ 10,000 ଜନସଂଖ୍ୟା ବିଶିଷ୍ଟ ପଞ୍ଚାୟତକୁ 12,41,000 ଟଙ୍କା ଦେବେ। ମୁଁ ଆପଣଙ୍କୁ ଏଠି ଆଉ ଗୋଟେ ସାଂଘାତିକ ତଥ୍ୟ ଦେବାକୁ ଚାହେଁ। ଆପଣ ସେ ସାଂଘାତିକ ତଥ୍ୟଟାକୁ ଜାଣିବା ଦରକାର। ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ କେନ୍ଦ୍ରୀୟ ଅର୍ଥ ଏବଂ ରାଜ୍ୟ ଅର୍ଥ, ସେଣ୍ଟ୍ରାଲ ଫାଇନାନ୍ସ କମିଶନ ଓ ଷ୍ଟେଟ୍ ଫାଇନାନ୍ସ କମିଶନ ସୁପାରିଶରେ ଯେଉଁ ଅର୍ଥ ଦିଆଯାଉଥିଲା, ସେଥିରେ 90% ପ୍ରତିବର୍ଷ ଖର୍ଚ୍ଚ ହେଉଥିଲା ଏବଂ ଯେହେତୁ କେନ୍ଦ୍ର ସରକାର ମାର୍ଚ୍ଚ ମାସ ବେଳକୁ ଦିଅନ୍ତି, ସେଥିରେ ଟିକେ ଅସଙ୍ଗତି ରହୁଥିଲା, କିନ୍ତୁ 90% ପାଖାପାଖି ଖର୍ଚ୍ଚ ହେଉଥିଲା। ଆପଣଙ୍କର 2024-25 ଏଇ ସରକାର ଯେତେବେଳେ ଆରମ୍ଭ ହେଲା, ଆଜି 2 ବର୍ଷ ପୁରିଲା, 2 ବର୍ଷର ପୂର୍ତ୍ତି ପାଳନ କରୁଛନ୍ତି, ଉତ୍ସବ ମନାଉଛନ୍ତି, ଯେତେବେଳେ ଓଡ଼ିଶା ସଢ଼ୁଛି ଦୁର୍ଗତିରେ, ଦୈନ୍ୟ ଦୁରିତରେ, ସେତେବେଳେ ସେ ଉତ୍ସବ ପରେ ଉତ୍ସବ ମନାଉଛନ୍ତି, ସଫଳତାର କାହାଣୀ ବଖାଣୁଛନ୍ତି। ମୁଁ ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ତାଙ୍କୁ ପଚାରିବାକୁ ଚାହେଁ, ଏ କ'ଣ ତୁମର ସଫଳତା? 2024-25 ମସିହାରେ ଆପଣଙ୍କର ଯେତିକି ଅନୁଦାନ ଦିଆଯାଇଥିଲା 15th finance commissioner ଏବଂ ଷ୍ଟେଟ୍ ଫାଇନାନ୍ସ କମିଶନର ଏବଂ ଯାହା ଅର୍ଥ ବରାଦ କରାଯାଇଥିଲା, ତାର ମାତ୍ର 52% ଖର୍ଚ୍ଚ ହୋଇଥିଲା 24-25 ମସିହାରେ ଏବଂ 25-26 ମସିହାରେ, ଗତ ଆର୍ଥିକ ବର୍ଷରେ ମାତ୍ର 53% ଖର୍ଚ୍ଚ ହୋଇଥିଲା। ମାନ୍ୟବର ନବୀନ ପଟ୍ଟନାୟକ ସମୟରେ 90% ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଥିଲା। ଆଜି ତୁମେ 50 ଭାଗ ଅର୍ଥ ଖର୍ଚ୍ଚ କରିବାକୁ ସମର୍ଥ ନୁହେଁ, ଯାହା ଫଳରେ କି ଫାଇନାନ୍ସ କମିଶନ କ'ଣ କଲେ? ପରଫର୍ମାନ୍ସ ବେସ୍ଡ କୁ ଯେତେବେଳେ ମୂଲ୍ୟାଙ୍କନ କଲେ, ଦେଖିଲେ ଓଡ଼ିଶା ସରକାର ଅଥର୍ବ, ଅପାରଗ, ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ସେ ସୁପାରିଶ କଲେ ଯେ ଆମେ ୟାଙ୍କୁ ବର୍ତ୍ତମାନ ଆଉ ଅଧିକା ଅର୍ଥ ଦେବାର ଆବଶ୍ୟକତା ନାହିଁ। ଯୋଉଠି 1250 କୋଟି ଦେଇଥିଲେ, ସେଇଠି 721 କୋଟି ଦେବେ, 529 କୋଟି ଟଙ୍କା କାଟିବେ। କାହିଁକି ନା ପାରିବା ପଣିଆ ସରକାର ଯେହେତୁ ଓଡ଼ିଶାରେ ଅଛି, ଡବଲ ଇଞ୍ଜିନ୍ ସରକାର ଏବଂ ଲୋକପ୍ରିୟ ସରକାର ଏବଂ ତା ସାଥିରେ କୁଆଡ଼େ ଗାଁ ଗହଳିରେ ସବୁ କାମ କରିକି ଭସେଇ ଦେଲେଣି। 2 ବର୍ଷ ଭିତରେ ଲୋକ କହୁଛନ୍ତି ଗାଣ୍ଡୁଏ ମାଟି ପଡ଼ିନାହିଁ। ଏ ସରକାର ଖର୍ଚ୍ଚ ହେଉଛି ମାତ୍ର 50%। ତେଣୁ କେନ୍ଦ୍ର ଫାଇନାନ୍ସ କମିଶନ କହିଲେ, ଏଭଳିଆ ଅପାରଗ ସରକାରକୁ ଆମେ ପଇସା ଦେବୁନି। ତେଣୁ ଏଠି ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ। ଏଠି ମାର୍ଚ୍ଚ 26, ଏଇ ଯେଉଁ ଆର୍ଥିକ ବର୍ଷ ସରିଲା, 30 ମାର୍ଚ୍ଚରେ ଲାଷ୍ଟ ଦିନ 1500 କୋଟି ଟଙ୍କା ପଠେଇଲେ ପଞ୍ଚାୟତମାନଙ୍କୁ। ଆମର 6794ଟି ପଞ୍ଚାୟତ, 1500 କୋଟି ପଠେଇଲେ କେତେବେଳେ ନା ଯେଉଁଦିନ ଆର୍ଥିକ ବର୍ଷ ପୂରଣ ହେବ। ତାହେଲେ ଚିନ୍ତା କରନ୍ତୁ, ଖର୍ଚ୍ଚ ଏମାନେ କେମିତି କରୁଛନ୍ତି। ଏବଂ 2024-25ରେ କେନ୍ଦ୍ର ସରକାର 20% ଅର୍ଥ କମେଇକି ଦେଲେ। ଯେତିକି ଆମକୁ ଦେବା କଥା, ତାଠୁ 20% କମେଇକି ଦେଲେ 2024-25ରେ। 2025-26ରେ ମଧ୍ୟ 20% କମେଇକି ଦେଲେ। ଅର୍ଥାତ୍ କେନ୍ଦ୍ର ସରକାର ମଧ୍ୟ ଅନୁଦାନକୁ ଦଉନାହାନ୍ତି, ଓଡ଼ିଶାକୁ ଭଲ ପାଇକି ଦଉନାହାନ୍ତି ନା ତାଙ୍କର ଯେଉଁ ସରକାର ଅଛି, ତାଙ୍କୁ ଅତ୍ୟଧିକ ଏତେ ଭଲ ପାଉଛନ୍ତି ଯେ ୟାଙ୍କୁ ଦବୁ ନାହିଁ, ଏ କାଳେ ଏପଟ ସେପଟ କରି ଖର୍ଚ୍ଚ କରିଦେବେ। କେନ୍ଦ୍ର ସରକାର ୟାଙ୍କ ପ୍ରତି ବିଶ୍ୱାସ ନାହିଁ ନା ଏମାନଙ୍କର ଦମ୍ଭ ଦମ୍ ନାହିଁ ଯେ କେନ୍ଦ୍ର ସରକାର ପଇସା ଟାଣିକି ଆଣିବେ, ଏପଟେ ଖର୍ଚ୍ଚ କରିବେ? ଏ ସବୁଥିରେ ଫେଲୁଅର। ଆଉ ଗୋଟେ ସାଂଘାତିକ ତଥ୍ୟ ଆପଣମାନଙ୍କୁ ମୁଁ ଏଠି ଦେବାକୁ ଚାହେଁ, ଆପଣ ଜାଣିବା ଦରକାର ସାରା ଓଡ଼ିଶାବାସୀ। 2024-25 ମସିହାରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 5800 କୋଟି ଟଙ୍କା ଦେବା କଥା, କେନ୍ଦ୍ର ଦେବ, ରାଜ୍ୟ ଦେବ, ସେୟାର ଅଛି। କେନ୍ଦ୍ର ଭାଗ ହେଉଛି 5800 କୋଟି ଟଙ୍କା। ଶୂନ। 24-25 ମସିହାରେ ଶୂନ, ଗୋଟେ ବିରାଟ ଶୂନ। ଏବଂ 2025-26 ମସିହାରେ ମଧ୍ୟ 5800 କୋଟି ଦେବା କଥା, ଶୂନ। ଏମାନେ ଯେଉଁ ପଇସା କିଛି ପାଇଛନ୍ତି, ସେଇଟା ହେଉଛି ବକେୟା ପଇସା। 2024 ମସିହା ପୂର୍ବରୁ ଯେଉଁ ପଇସା ଆସିଥିଲା, ବାକି ପଡ଼ିଥିଲା, ତାକୁ ଦେଇଛନ୍ତି। କିନ୍ତୁ 2024-25ରେ 5800 କୋଟି, 2025-26ରେ 5800 କୋଟି ପ୍ରଧାନମନ୍ତ୍ରୀ ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଲେ କ'ଣ? ଶୂନ। ତାଙ୍କୁ ଡବଲ ଶୂନ ଦେଇଛନ୍ତି। ଡବଲ ଇଞ୍ଜିନ୍ ସରକାର, ଡବଲ ଶୂନ। ନହେଲେ ଚକ ଗଡ଼ିବ କେମିତି? ଶୂନ ଲାଗିଲେ ସିନା ଚକ ଗଡ଼ିବ। ଡବଲ ଇଞ୍ଜିନ୍ ସରକାର, ଡବଲ ଶୂନ। ଏବଂ ଆଉ ଗୋଟେ ତଥ୍ୟ ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ଜଳ ଜୀବନ ମିଶନ, ଯେଉଁଥିରେ ଡ୍ରିଙ୍କିଂ ୱାଟର କଥା, ସେଇଥି ଗୋଟେ ସ୍ପେଶାଲ ପ୍ରେସ୍ କନଫରେନ୍ସ କରିବାକୁ ଯାଉଛି। ସେଥିରେ ମଧ୍ୟ 6000 କୋଟି ଟଙ୍କା ଦେବା କଥା 2024-25ରେ, ଦେଲେ ଶୂନ। ଯାହା ଷ୍ଟେଟ୍ ସେୟାର, ସେଇଥିରୁ କିଛି ଖର୍ଚ୍ଚ କରିଛନ୍ତି। 2025-26ରେ ମଧ୍ୟ 6000 କୋଟି ଟଙ୍କା ଦେବା କଥା, ଶୂନ। ପାଣି ପିଇବା ବାବଦକୁ ଖର୍ଚ୍ଚ କରିବାକୁ ବିଧାନସଭା ପଡ଼ିଛି ଉଠିଛି। ଅନେକ ସମୟରେ ବିରୋଧୀ ଦଳ ଦାବି କରିଛନ୍ତି, ସରକାରୀ ଦଳର ସଭ୍ୟମାନେ ମଧ୍ୟ ଦାବି କରିଛନ୍ତି। କିନ୍ତୁ ତାଙ୍କ କେନ୍ଦ୍ର ସରକାର 2024-25 ମସିହାରେ 6000 କୋଟି ଜାଗାରେ ଶୂନ ଦେଲେ। 2025-26ରେ 6000 କୋଟି ଜାଗାରେ ଶୂନ ଦେଲେ। ତେଣୁ ଦୁଇଟା ଶୂନ ମିଶିକି ଡବଲ ଇଞ୍ଜିନ୍ ସରକାର ଆଗକୁ ଗଢୁଛି ନା ପଛକୁ ଗଢୁଛି, ଓଡ଼ିଶାବାସୀ ତାର ହିସାବ ଦିଅନ୍ତୁ, ନିଅନ୍ତୁ, ଏଇ ସଫଳତାର ଗାଥା ବଖାଣିଲା ବେଳେ। ଏବଂ ଆଉ ଗୋଟେ ସବୁଠାରୁ ଜଘନ୍ୟ କଥା ମୁଁ ଆପଣମାନଙ୍କୁ କହିସାରିଛି। 2024-25 ମସିହାରେ 26,000 କୋଟି ଟଙ୍କା ଖର୍ଚ୍ଚ କରିବା କଥା, 52% ଖର୍ଚ୍ଚ କଲେ। 2025-26ରେ 28,000 କୋଟି ଟଙ୍କା ଖର୍ଚ୍ଚ କରିବା କଥା, ମାତ୍ର 53% ଖର୍ଚ୍ଚ କଲେ। ଏବଂ ଖାଲି ସେତିକି ନୁହେଁ, ଏମାନଙ୍କର କେନ୍ଦ୍ରର ଅନୁଦାନ, ତାହା ମଧ୍ୟ 19%, 20% କମିକି ଆସିଛି ଲାଷ୍ଟ 2 ବର୍ଷ ଭିତରେ। ତେଣୁ ଫାଇନାନ୍ସ କମିଶନ ଯେତେବେଳେ ପଇସା କାଟୁଛନ୍ତି, ଓଡ଼ିଶାକୁ ଅଧିକା ଦେବା ଜାଗାରେ ଓଡ଼ିଶାରୁ 20 20 ଜଣ ପାର୍ଲାମେଣ୍ଟ ଏମ୍ପି ଯାଇକି ଏବଂ ଆମ ଦଳରୁ କିଛି ରାଜ୍ୟସଭାରେ ନେଇକି ତାଙ୍କ ସରକାରକୁ ଚଳେଇବାକୁ ଯେତେବେଳେ ସେ ଚାଲିଛନ୍ତି, ସେତେବେଳେ ଓଡ଼ିଶାକୁ ଏକ ନମ୍ବର କରିବାକୁ କହିକି ଓଡ଼ିଶା ପ୍ରତି ଅନୁଦାନ କାଟିବା, ଏ କଥା ପ୍ରଧାନମନ୍ତ୍ରୀ ଯେତେବେଳେ ଗସ୍ତ କରୁଛନ୍ତି ରାଇରଙ୍ଗପୁର, ସେତେବେଳେ ମୁଁ ରାଜ୍ୟ ସରକାରଙ୍କର ମୁଖିଆ ଏବଂ ସମସ୍ତ ମନ୍ତ୍ରୀମାନଙ୍କୁ, କେନ୍ଦ୍ର ସରକାରଙ୍କ ମନ୍ତ୍ରୀମାନଙ୍କୁ ଅନୁରୋଧ କରିବି ଓଡ଼ିଶାର ଯେ ଆପଣମାନେ ଦାବି ରଖିପାରିବେ କି ଯେ ଆମେ ଦେଇଥିବା ପ୍ରତିଶ୍ରୁତି ରଖିବୁ ଯେ ଓଡ଼ିଶାକୁ ଏକ ନମ୍ବର କରିବୁ, ଓଡ଼ିଶାର କୌଣସି ଅନୁଦାନ କାଟିବୁ ନାହିଁ, ବରଂ ବଢ଼େଇବି, ବଢ଼େଇବା ଦରକାର। ଏ ଦାବି ଦମ ରଖି କହିପାରିବେ କି? ଏ ପ୍ରଶ୍ନ ଆଜି ଆମେ ଓଡ଼ିଶାବାସୀଙ୍କ ଉପରେ ଛାଡ଼ୁଛୁ।